ତୋ ଦୁଇ ଆଖି ଏତେ ସୁନ୍ଦର, ଦିଶୁଛି ମତେ ନୀଳ ସାଗର। ତୋ ଦୁଇ ଆଖି ଏତେ ସୁନ୍ଦର, ଦିଶୁଛି ମତେ ନୀଳ ସାଗର। ଏମନ ହେଉଛି ଆଜି ଅଧୀର, ଏମନ ହେଉଛି ଆଜି ଅଧୀର, କରିବାକୁ ମୁହିଁ ତତେ ନିଜର। ତୁ ରାଗିଲେ ମତେ ଭଲ ଲାଗୁ, ତୁ ରାଗିଲେ ମତେ ଭଲ ଲାଗୁ, ତୁ ରୁଷିଲେ ବି ମତେ ଭଲ ଲାଗୁ। ଏମିତି ପରିଟେ ଯେ ତୁ, ଏମିତି ପରିଟେ ଯେ ତୁ, କୋଟିଏ ଝିଅରେ ଗୋଟିଏ ତୁ ମତେ ଭାରି ଭଲ ଲାଗୁ, ତୁ ମତେ ଭାରି ଭଲ ଲାଗୁ। ତୋ ଆଖି ନୀଳ କଇଁ, ତୋ ଆଖି ନୀଳ କଇଁ, ତୋ ମୁହଁ ଜହ୍ନ ଛାଇ, ତୋ ରୂପ ଅଳସୀ ନଈ, ତୋ ହସ ହୀରା କଇଁ। ତୁ ମୋ କବିତାର ରାଜକୁମାରୀ, ତୁ ମୋ କବିତାର ରାଜକୁମାରୀ, କେତେ ଭଲ ପାଏ ତତେ ସରଗ ପରି। ତୋ ରୂପ ଗୁଣ ସାଥେ କେହି ହେବେନି ସରି, ତୋ ରୂପ ଗୁଣ ସାଥେ କେହି ହେବେନି ସରି। ତୁ ମୋ ହୃଦୟର ମନ ମୟୂରୀ। ଜହ୍ନ କହିଲା ମୋ ପ୍ରିୟା ସୁନ୍ଦର, ତାରା କହିଲା ତା ଆଖି ସୁନ୍ଦର, କୋଇଲି ବି କହିଲା ତା କଥା ମଧୁର। ହେଲେ ମୁଁ କହୁଛି, ହେଲେ ମୁଁ କହୁଛି ସତରେ ତା ହୃଦୟ ବହୁତ ସୁନ୍ଦର।